ଏମିତି ଗୋଟେ ବାହାରି ପଡିଛି ୟା ବୋଲି ଯୁବ ସମାଜ ନିଜକୁ ଅସର୍ପ ଭାବିବା ଉଚିତ ନୁହଁ। କାରଣ ଉଚ୍ଚ କୋଟିର ଯୁବକ ତମେମାନେ ଶିକ୍ଷିତ ଭଦ୍ର ଭାରତ ମାଟିରେ ଜନ୍ମ ଭାରତୀୟ ତମେ ଓଡିଶା ମାଟିରେ ଜନ୍ମ ଆମେ ସବୁ ଭାରତୀୟ। ଆମେ ନିଜକୁ ନିଜ ଅସର୍ପା କିଏ କହିଦେଲା ବୋଲି ଆମେ ହେଇଯିବା ତା ମାନେ ନୁହଁ। कॉकरोच जनता पार्टी ଓହୋ ଅସର୍ପା ଓହୋ ବେଳେ ବେଳେ ଅସର୍ପା ଭାରି ବ୍ୟାପନ୍ତି। ଲାଟ୍ରିନ୍ ବେଡରୁମ୍ କିଚେନ ରୁମ୍ ଗେଷ୍ଟ ରୁମ୍ ପୁରା ମାତି ଯାଇଛନ୍ତି। କିନ୍ତୁ ମୋ ମତରେ ଭୁଲ କହିବାଟା ମୋ ପାଖେ ଠିକ ହବନି, କାରଣ ସୁପ୍ରିମକୋର୍ଟ ଜଷ୍ଟିସ ଆମେ କମେଣ୍ଟ ଦେଇପାରିବାନି। କିନ୍ତୁ ଅସରପାଟା ୱାର୍ଡଟା ଭଲ ନୁହଁ, ସେଟା କାନକୁ ଅବାଗିଆ ଲାଗୁଛି। କାରଣ ଆମ ଗଣତନ୍ତ୍ର ପଦ୍ଧତିରେ ଜୁଡିସିଆଲଟା ସୁପ୍ରିମ, ଜୁଡିସିଆଲଟା ଅଛି ବୋଲି ଦେଶ ଗଣତନ୍ତ୍ର ଅଛି। ଆମ ଜୁଡିସିଆଲ ମଧ୍ୟ ଇଣ୍ଡିଆନ ଜୁଡିସିଆଲ ବହୁତ ସମ୍ମାନ। ସୁପ୍ରିମକୋର୍ଟର ଜଷ୍ଟିସ ମାନେ ଅନ୍ୟ ଜଷ୍ଟିସ ମାନେ ହାଇକୋର୍ଟ ଚିଫ ଜଷ୍ଟିସ ଏମାନଙ୍କର ରେସପେକ୍ଟ ନମ୍ବର 1ରେ ରହିଛି। ଗଣତନ୍ତ୍ର ତାକୁ ବଞ୍ଚେଇଛନ୍ତି ଏମାନେ। ଆମ ସମ୍ବିଧାନର ଢାଞ୍ଚାକୁ ଦେଖିବା, ଯଦି ସମ୍ବିଧାନ ବଞ୍ଚିଛି ଜୁଡିସିଆଲ ପାଇଁ, ସମ୍ମାନ ରହିଛି ପୃଥିବୀରେ। ଭଲ ଭଲ ଡିସିସନ ସବୁ ଦେଇଛନ୍ତି, ଭଲ ଭଲ ସୁପ୍ରିମକୋର୍ଟ ଜଜ୍ ମାନେ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଭଲ ପାଇଁ, ଲୋକଙ୍କ ହିତ ପାଇଁ ଦେଇଛନ୍ତି। ଏମିତି ଗୋଟେ ବାହାରି ପଡିଛି ୟା ବୋଲି ଯୁବ ସମାଜ ନିଜକୁ ଅସର୍ପ ଭାବିବା ଉଚିତ ନୁହଁ। କାରଣ ଉଚ୍ଚ କୋଟିର ଯୁବକ ତମେମାନେ ଶିକ୍ଷିତ ଭଦ୍ର ଭାରତ ମାଟିରେ ଜନ୍ମ ଭାରତୀୟ ତମେ ଓଡିଶା ମାଟିରେ ଜନ୍ମ ଆମେ ସବୁ ଭାରତୀୟ। ଆମେ ନିଜକୁ ନିଜ ଅସର୍ପା କିଏ କହିଦେଲା ବୋଲି ଆମେ ହେଇଯିବା ତା ମାନେ ନୁହଁ। ଆମେ ଜଣେ ଉଚ୍ଚ ନାଗରିକ, ଶିକ୍ଷିତ ନାଗରିକ। ଆମର କର୍ତ୍ତବ୍ୟ ହେଉଛି ରାଜ୍ୟର ବିକାଶ, ଗାଁର ବିକାଶ, ଅଞ୍ଚଳର ବିକାଶ, ଦେଶର ଏକତା ଅଖଣ୍ଡତା ବଜେଇ ରଖିବା। ତେଣୁ ଯୁବତୀ ସମାଜ ସମସ୍ତଙ୍କୁ ମୋର ଅନୁରୋଧ, ଅଖଣ୍ଡତା ବଜେଇ ରଖ, ଭାରତର ମାନ ସମ୍ମାନ ରଖ, ତିରଙ୍ଗ ପତାକାର ଓଜନ ରଖ। ଆମେ ନିଜକୁ କିଏ ଆମକୁ ଅସରପା ପିମ୍ପୁଡି ଜନ୍ଦା କହିଦେଲା ବୋଲି ଆମେ ଭାସିଯିବା ଉଚିତ एत बड़ पद थे कि ନାଇଁ। କରିବାଟା ଠିକ ହେଇନି।